କପଟି ଦେବତା କୁଳ ବଧ କରିବେ ତାରକାସୁରେ, ସେଥିପାଇଁ କଳେ ଛଳେ କୌଶଳେ ଶିବଙ୍କର ବିବାହ କରୁଛନ୍ତି ଆୟୋଜନ। ନା ନା, କେବେ ନୁହେଁ, ଶିବ ପାର୍ବତୀ ବିବାହ କେବେ ସମ୍ପନ୍ନ କରିଦେବି ନାହିଁ ମୁହିଁ। ବ୍ରହ୍ମା ବୋଲି ବଳିଆ ନଚଳ ବି ଅଛି ମୁହିଁ, ଶିବ ପୁତ୍ର ବିନା ତାରକାସୁର ମୃତ୍ୟୁ ଅସମ୍ଭବ, କିନ୍ତୁ କେବେ ବି ଶିବ ବିବାହ କରିଦେବି ନାହିଁ ମୁହିଁ। ଅମର ଅମର ମୁଁ ଅମରପ୍ତ ଲଭି ଅଛି ପିତାମହବରେ, ତ୍ରିଭୁବନେ ନାହିଁ କେହି ପ୍ରତିଦ୍ୱନ୍ଦ୍ୱୀ ମୋର। ରେ ଷଟ ପ୍ରଦାର ଇନ୍ଦ୍ର ଦିସ୍ପର, ରେ ରେ ଅମର ପୁର ଇନ୍ଦ୍ର, ତିଷ୍ଠ ତିଷ୍ଠ କ୍ଷଣ କାଳ, ବାହୁ ବୋଲି ସ୍ୱର୍ଗପୁରୀ କରି ଉତ୍ପାଟନ, ଭସାଇବି ସାଗରର ତଳ ଗରବେ, ପଶୁ ସମସ୍ତେ ବଧିବି ତତେ, ହେବ ନିର୍ବାପିତ ପ୍ରଶମିତ ତେବେ, ହୃଦୟର ପ୍ରତିଶୋଧ ବର୍ଣ୍ଣେ। Success can be simple with TSG Gurukul. Endless career, right move for bright future. TSG Gurukul, phone 94387-82020.